सर्वमङ्गलमाङ्गल्ये शिवे सर्वार्थसाधिके शरणं त्र्यम्बके गौरी नारायणी नमस्तुते। श्री दुर्गाଙ୍କ स्तुति। जय जय दुर्गा मागो संकट तारिणी, दुष्ट दैत्य नाश करी रखिल धरणी। देवता रखिल माँ भक्षिण असुर, रक्षणी भक्षणी नाम अटे जे तुम्भर। स्थावर जंगम कीट आदि चारि सानी, तुम्भरी अंगरु जात हेले रूप घेनी। तेणु करी तोर नाम अटई रूपा, पाइलु परम गति जपिण जपा। प्रथम रे दुर्गा देवी, द्वितीय रे उमा, अनंत नाम तोहर अपार महिमा। संथ जन मानंकु जे तोहर सदये, जे सने बाळुत पुत्र गर्भे धरि माए। तृतीय कात्यायनी चतुर्थे नारायणी, पंचमे होइले मागो शिवर घरणी। षष्ठरे कौमारी नाम, सप्तमे कालिका, अष्टमरे जय चंडी, नवमे अंबिका। दशमे ब्रह्मयणी, एकादशे पार्वती, द्वादशरे जोग्नि, त्रयोदशे भगवती। चतुर्दशे त्रिपुरा, पंचदशे मंगला, षोडशे कुमारी तु स्वरूपे अबला। सती सप्तदश अष्टा, दशरे वराही, सहस्रे नाम तोर अटे महामाई। नमस्ते कात्यायनी अनादि महेश्वरी, सत्य जुगरे महिषासुर दर्पहारी। काली जे कराली मागो अटु बकटाली, शिररे सिंदूर मागो हस्ते जपमाली। हरिंक घरणी मागो कैलास मंडणी, विंध्यगिरिवासिनी माँ दुरित निवारिणी। अनंत कोटि ब्रह्मांडे असुर माइल, 14 ब्रह्मांडे महा माई बोलाइल। सुरापान रे जे तुम्भे होई मति भोल, रण रंग स्थले मागो क्रीड़ा गति तोर। तोते सुमरणा जे करई सचिपति, स्वर्गपुर संपद गो दुखे विलासंती। तोते सुमरणा मागो करंती कुबेर, धनपति पणे मागो विख्यात संसार। विष्णुंकर पुरे मागो नाम सरस्वती, ईश्वरंक घरे मागो बोलाउ पार्वती। एक हस्ते खरपरमा, अन्य हस्ते खंडा, अनर्गल तेज मागो सिद्धि पर चंडा। मंदार पुष्परे तोर भूषण शरीर,
ବାହୁରେ ତାଡ଼ ତ ହରି ଚରଣେ ନପୁର ଏମନ୍ତ ଦିବ୍ୟ ରୂପ ଯେ ଧରିଣ ତୁ ଗିରିଜା ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା ଆତଙ୍ଗ ନାଶିନୀ ବାରେ ମୋତେ ଦୟା କର ଘୋର ବିପତ୍ତିରୁ ମାଗୋ ବାରେ ପାରି କର ତୁମ୍ଭକୁ ଯେ ଭାବେ ତାକୁ ନ ପଡ଼େ ପ୍ରମାଦ ସବୁ ତେଜା କରି ମାଗୋ ସେବେ ତବ ପାଦ ମାର ବା ତାର ପାଦେ ପଶିଲେ ଶରଣ ଅଧମ ସନ୍ତାନ କରୁ ମା କର ଗୋତାରଣ। ଶ୍ରୀ ଶ୍ରୀ ଦୁର୍ଗା ପୁରାଣ ଅଷ୍ଟମ ଅଧ୍ୟାୟ ଚଣ୍ଡମୁଣ୍ଡ ସଙ୍ଗରେ ଯୁଦ୍ଧ ଓ ପରାଜୟ। ରାଜବାଚ କହନ୍ତି ସୁରଥ ରାଜା ମୁନିଙ୍କୁ ଅନାଇ ଯୁଦ୍ଧରେ ଜୟ କରିଲା ସେ ଅସୁର ସାଇଁ କେଉଁ ଦିକୁ ମହିଷା କରିଲା ଗମନ କୁହନ୍ତୁ ହେ ତପୋଧନ ନ କରି ଗୋପନ ଶୁଣିବା ପାଇଁ ମନରେ ଶରଧା ବଳଇ ତବ ମୁଖରୁ ଶୁଣିଣ ଦ୍ରୌପଦୀ ଲଭଇ କି କରିଲ ଦୈତ୍ୟ ବୀର କୁହନ୍ତୁ ହେ ଋଷି ବର ଲଭି ଅଛି ସେହି ଯୁଦ୍ଧେ ଯାଏ ଋଷି। ଋଷିର୍ବାଚ କହୁଛନ୍ତି ମେଧା ଋଷି ଶୁଣବେ ନିଜନ ସ୍ଥିର ମାନସ କରିଣ ହୋଇ ସାବଧାନ ଏ ଦେବୀ ମହାତ୍ମା ଅଟେ ମହାନ ଚରିତ କରିଲେ ଶ୍ରବଣ ଧ୍ୟାନେ ଲଭିବ ମୁକତ ସକଳ ଇରିଷ୍ଟ ମାନ ହୋଇଯିବ ଦୂର କାଳ ଭୟ ନ ରହିବ ମା ନାମ ସ୍ମର ବିପଦ ଆସିବ ନାହିଁ ଏ ରସ ପାନରେ ତୃପତି ଲଭିବ ଆତ୍ମା ରସିଲେ ଭକ୍ତିରେ ଏକ ଦିନେ ମହିଷା ଯେ ମନ କରି ସ୍ଥିର ସୈନ୍ୟ ସାମନ୍ତ ଘେନିଣ ହେଲା ଅଗ୍ରସର ବାଜଇ ବିବିଧ ବାଦ୍ୟ ମଙ୍ଗଳ ମହୁରୀ ଦଶ ଦିଗ ପୁରୀ ଉଠେ ଶବଦେ ତାହାରି ସୈନ୍ୟ ସାମନ୍ତ ଘେନିଣ ହେଲା ଗୁସାର 60 ଖର୍ବ ସୈନ୍ୟ ଯେ ଚଳନ୍ତି ସଙ୍ଗର କୁନ୍ତ ଖଡ୍ଗ ଢାଲ ଶୂଳ ହସ୍ତରେ ଧରିଣ ଚାଲୁଛନ୍ତି ଯୋଦ୍ଧାମାନ ନିଶ ଫୁଲାଇଣ କେହି ଚାଲେ ବାଦ୍ୟ ତାଳେ ପାଦକୁ ପକାଇ କେହି ଚାଲେ ନୃତ୍ୟ ଛନ୍ଦେ ମନେ ହର୍ଷ ହୋଇ ଗର୍ବରେ କହି କେହୁ ଯେ ନାସିବି ରାଜନ ଦେଖ ମୋର ଏହି ଶୂଳ କରିବି ନିଧନ କେହୁ ବୋଲେ ଖଡଗରେ ଶତ୍ରୁ କରି ନାଶ ରଖିବି ମୋ ମହିଷାର କୀର୍ତ୍ତିର ହୁତାଶ ଯୋଦ୍ଧାମାନେ କହି କହି ଚାଲନ୍ତି ଗର୍ବରେ ଧୂଳିମାନ ଉଡ଼ିଯାଏ ଆକାଶ ମାର୍ଗରେ ଅନ୍ଧକାର ଦିଶୁଥାଏ
ଦିବସରେ ଯାହିଁ କିବାର ଜନେ ହୋଇଲା ଭାନୁ ନଦୀ ସଇ ଗହ ଗହ ନାଦରେ ଯେ ତୃଣର ବାରତା ଜଣା ନ ପଡ଼ଇ କିଛି ନାହିଁ ମନେ ଚିନ୍ତା ହାତୀମାନେ ଉନ୍ମତ୍ତ ହୋଇ ଚାଲିଛନ୍ତି ଘୋଡ଼ାମାନେ ଧୃତ ହୋଇ ଅଗ୍ରତେ ଚାଲନ୍ତି ଓଟମାନେ ଊର୍ଦ୍ଧ୍ୱମୁଖ ହୋଇ ହର୍ଷ ଚିତ୍ତେ ଚାଲିଛନ୍ତି ମହିଷାର ଅଗ୍ରତେ ସମସ୍ତେ ରଥଙ୍କର ସଂଖ୍ୟାମାନ ଗଣିତ ନୁହଁ ଚାଲିଛନ୍ତି ଗଡ଼ି ଗଡ଼ି ସେ ତ ଯୁଦ୍ଧ ଭୂଇଁ କେ ବସିଛି ଶାର୍ଦୂଳରେ ଘେନି ଧନୁଷର କେ ବସିଛି ଭଲ୍ଲୁକରେ ମୁକୁଟ ମଥାର କାହାର ମଦିରା ପାନେ ପାଦ ଚଳୁନାହିଁ ଟଳି ଟଳି ଚାଲିଥାଏ ପାଦକୁ ପକାଇ ଏହି ରୂପେ ସୈନ୍ୟ ଗଣେ ଚାଲନ୍ତି ପଥରେ ଦେଖି ଭୟରେ ଲୁଚନ୍ତି ପଶୁ ଏ ଛାମରେ କାହାର ମୁକୁଳା କେଶ ଉଡ଼େ ଫର ଫର କାହାର ନାକଟା ବଡ଼ ଖଣ୍ଡା ପରକାର କାହାର ପେଟଟା ବଡ଼ ନ ପାରଇ ଚାଲି ତାହାକୁ ଦେଖିଣ କେହୁ ହସେ ଖିଲି ଖିଲି କାର ଆଖି ଚକ ପରି ଚାଲେ ତର ତର କାର ମୁଖ ଲମ୍ବା ଭାରି ହସେ କର କର କାହାର ଲମ୍ବା ହାତ ଯେ ଚାଲଇ ସେ ଧୀର ଠେଲି ଦେଇ ଚାଲି ଯାନ୍ତି ଦୁର୍ଦାନ୍ତ ସୁର କେ ବସିଛି ଓଟ ପରେ ବହୁ ଆଣ୍ଟ କରି କେ ବସିଛି ଶାର୍ଦୂଳରେ ଖର୍ପରକୁ ଧରି କାହାର ମୁକୁଳା କେଶ ଲମ୍ବିଛି ପାଦକୁ କାହାର କାନଟା ବଡ଼ ହଲାଇ ତାହାକୁ ପାଟ ଛତ୍ର ମାନ ଉଡ଼େ ପବନ ସ୍ରୋତରେ ଭଙ୍ଗୀ କରି ନାଚୁଥାନ୍ତି ସରାଗମନରେ ଚାଲିଥାନ୍ତି ସୈନ୍ୟ ଗଣେ ବୀର ଦର୍ପ କରି ପଛରେ ଚଳେ ମହିଷା ଖଡ୍ଗ କରେ ଧରି ଦେଖନ୍ତି ଦେବତା ରହି ଅଧା ସରଗରେ ଭୟରେ ଥରି ଉଠନ୍ତି ଦେଖି ସୈନ୍ୟ ତାରେ ଚାଲିଥାନ୍ତି ଧରି ଥାଟ ହର୍ଷ ବଦନରେ ପ୍ରବେଶ ହୋଇଲେ ଯାଇ କୁଶଦୀପ ଠାରେ ପାଦ ଘାତରେ ବସୁଧା ହୁଏ ଟଳମଳ ଦୁର୍ମୁଖ ବୋଲିଣ ରାଜା ସେ ରାଜା ମଙ୍ଗଳ ଦ୍ୱିତୀୟ ସ୍ୱର୍ଗ ପରାଏ ତାରାଜ ଭୁବନ ନାହିଁ ସେହି ପରିମର୍ତ୍ତେ ସୁନ୍ଦର ସଦନ ଶଙ୍କରଙ୍କୁ ପୂଜୁଥାଏ ଦୃଢ଼ ଭକ୍ତି କରି ଶତ୍ରୁର ଭୟ ନଥାଏ ରାଜ୍ୟରେ ତାହାରି 5 କୋଟି ସୈନ୍ୟ ତାର ସର୍ବେ ଯୋଦ୍ଧା ଗଣ ରଣ
ରେ ହାରି ଯାଆନ୍ତି ଯେତେ ଦେବଗଣ। ପୀତବସନ ତାହାର ପରିଧାନ କରେ, ରାଣୀମାନେ ଖଟିଥାନ୍ତି ତାହାର ପୟରେ। ପ୍ରଜାମାନେ ରହିଥାନ୍ତି ଶାନ୍ତିରେ ତାହାର, ଦରିଦ୍ର ନଥାନ୍ତି କେହି ରାଜ୍ୟରେ ତାହାର। ଧନ ସମ୍ପଦରେ ପୂର୍ଣ୍ଣ ତାହାର ସକଳ, ଲାଗିଥାଏ ଧର୍ମ କାର୍ଯ୍ୟ ସର୍ବଦା ମଙ୍ଗଳ। ସଭା କରି ବସିଥାଏ ଦୁର୍ମୁଖ ରାଜନ, ଦୂତ ଯାଇ ଜଣାଇଲା ଶୁଣନ୍ତୁ ବହନ। ଆସୁଅଛି ରାଜ୍ୟରୁ ମହିଷାସୁର, ଅଶେଷ ସୈନ୍ୟ ଅଛନ୍ତି ସଙ୍ଗେ ଯେ ତାହାର। ଯୁଦ୍ଧ କରିବାକୁ ହୁଅ ପ୍ରସ୍ତୁତ ରାଜନ, ମାଡ଼ି ଆସୁଛନ୍ତି ରାଜେ ଅସୁର ସୈନ। ଶୁଣିଣ ଦୁର୍ମୁଖ ରାଜା ସୁମରେ ଶଙ୍କର, ପ୍ରସ୍ତୁତ କରିଲା ସୈନ୍ୟ କରିବ ସମର। ମହିଷା ପ୍ରସ୍ତୁତ ହୁଏ କରିବାକୁ ରଣ, ଅନ୍ଧକ ମନ୍ତ୍ରୀ ବୋଲଇ ହେ ରାଜନ ଶୁଣ। ତୁମ୍ଭେ ତ ବ୍ରହ୍ମାଙ୍କ ବରେ ହୋଇ ବଳିୟାନ, ସେ ତ ଶଙ୍କର ବରରେ ହୋଇଛି ମହାନ। ଦୁଇ ବୀର ବର ପାଇ ହୋଇଛ ବଳିଷ୍ଠ, ଯୁଦ୍ଧରେ ସମ ହୋଇବ ଘଟିବ ଅନିଷ୍ଟ। ହେ ମହିଷାସୁର ମୋର ଗିର ତୁ ରାଜନ, ଯୁଦ୍ଧ ନ କରି ତା ସଙ୍ଗେ ମିତ୍ରତା ଭାଜନ। ଶୁଣନ୍ତୁ ରାଜନ ତୁମ୍ଭେ ବିଳମ୍ବ ନ କରି, ମିତ୍ରତା ସ୍ଥାପନ କର ସଙ୍ଗତେ ତାହାରି। ମନ୍ତ୍ରୀର ବଚନ ପୁଣି ମହିଷା ଅସୁର, ଚଳଇ ଦୁର୍ମୁଖ ପାଶେ ହୋଇ ତତ୍ପର। ଦୁର୍ମୁଖର ଦୁଇ ପୁତ୍ର ଚଣ୍ଡମୁଣ୍ଡ ବୀର, ଯୁଦ୍ଧରେ ସେ ଧୁରନ୍ଧର ଆସନ୍ତେ ସତର। କହଇ ଦୁର୍ମୁଖ ପାଖେ ମହିଷା ଅସୁର, ମୋର ହୋଇବ ମିତ୍ର ଆହେ ନୃପବର। ମିତ୍ର ଭାବ ବହି ବୀର ମାଗେ ପୁତ୍ର ଦୁଇ, ଦିଅନ୍ତୁ ରାଜନ ପୁତ୍ର ସେନାପତି ହେବହିଁ। ସତ୍ୟ କରାଇ ତାହାକୁ ଦୁଇ ପୁତ୍ର ନେଇ, ଫେରାଇଲା ସୈନ୍ୟ ତାର ହରଷିତ ହୋଇ। ମହିଷାର ମୁଣ୍ଡ ମହିଷୀ ମନୁଷ୍ୟ ଶରୀର, ଦୁଇ ଗୋଟା ସିଂହ ତାର ଦେଶଇ ସୁନ୍ଦର। କୃଷ୍ଣକାୟ ରୂପ ତାର ଦେଶେ ଭୟଙ୍କର, ରଡ଼ି ଦେଲେ କମ୍ପି ଉଠେ ଏହି ତିନି ପୁର। ରଣ କରିଲେ ହାରନ୍ତି ସକଳ ରାଜନ, ଯୁଦ୍ଧ କରିବାକୁ କେହି ନୁହନ୍ତି ଭାଜନ। କୁଶଦ୍ୱୀପେ ପଶ୍ଚିମରେ ନୀଳସେନ ବୀର, ନୀଳପ୍ରଭା ବୋଲି ରାଜ ଦେଶଇ ସୁନ୍ଦର। ଚଳଇ ମହିଷା ଥାଟ ହୋଇ ଅଗ୍ରସର,
ନୀଳସେନ ବସିଥିଲା ଆସ୍ଥାନ ଉପର। ଦୂତ ଜଗାଇଲା ଯାଇ ହେ ନୃପଶେଖର। ଆସୁଅଛି ମହିଷା ଯେ ଘେନି ଥାଟ ତାର। ତପନଙ୍କୁ ତପ କରି ଲଭିଅଛି ବର। ଶତ୍ରୁ ରୂପେ ଯେ ଆସିବ ହୋଇବ ସଂହାର। ରାଜ୍ୟର ସୀମାରେ ଯାଇ ପହଞ୍ଚିଲା ଥାଟ। କହଇ ଅନ୍ଧକ ମନ୍ତ୍ରୀ ତହିଁ ମହିଷାଟ। ନୀଳସେନ ମହାକ୍ରୋଧୀ ପାଇଅଛି ବର। ତପନଙ୍କର ତେଜରେ ନାସିବ ତୋ ଶିର। ଶୁଣିଲା ଦୂତ ମୁଖରୁ ସେହି ନୀଳସେନ। ସଜାଇଲା ସୈନ୍ୟ ତାର ହୋଇ ହୃଷ୍ଟ ମନ। ବୀରବାଦ୍ୟ ବାଜି ଉଠେ ରାଜ୍ୟରେ ତାହାର। ଯୋଦ୍ଧାମାନେ ସଜ ହେଲେ ଧରି ଅସ୍ତ୍ର କର। ଆସନ୍ତି ସୈନ୍ୟମାନେ ଯେ ଧରି ଧନୁଶର। ମହିଷା ଭାବଇ ମନେ ପାଇଛି ମୋ ବର। ନହାରବି କେଉଁଠାରେ ଆସୁ ସେ ପାମର। ଏମନ୍ତ ଭାବୁଥାଏ ମନରେ ସେ ଅସୁର। ବେନି ଥାଟ ଭେଟା ଭେଟି ହେଲେ ଯେ ତୁରିତ। ଲାଗିଲା ମହାସମର ରଣଭୂମିରେ ତ। ଅସୁରଙ୍କର ସଙ୍ଗତେ ଅସୁରଙ୍କ କଳି। ଗଡ଼ା ଗଡ଼ି ଲାଗିଥାଏ ସେ ଯେ ମହାବଳୀ। କେ କାହାକୁ ନ ଛାଡ଼ନ୍ତି ଲାଗିଛି ସମର। କେ କାହାକୁ ମାରିଦିଏ ଜଣା ନାହିଁ ତାର। ବେଳୁ ବେଳ ଗୁରୁତର ହୁଇ ଯେ ରଣ। ମହିଷା ଯୁଦ୍ଧ କରଇ ନୀଳସେନ ଜାଣ। ସମବୀରେ କେ ନ ଛାଡ଼ନ୍ତି କେହି। ଏକାନ୍ତେ ଅନ୍ଧକ ମନ୍ତ୍ରୀ ବଚନ କହଇ। ଯୁଦ୍ଧ ନ କରିଣ ମିତ୍ର ଭାବକୁ ବହିଣ। ବନ୍ଦ କର ଯୁଦ୍ଧ ଭାବ ବସ ସମଗୁଣ। ଫେରଇ ମହିଷା ବୀର ଜେନାବଳୀପୁର। ସଙ୍ଗତରେ ଆସିଛନ୍ତି ଚଣ୍ଡମୁଣ୍ଡ ବୀର। ପରାଜିତ ପ୍ରାୟ ହୋଇ ମିତ୍ର ଭାବ ବହି। ପ୍ରବେଶ ହୋଇଲା ରାଜେ ହରଷିତ ହୋଇ। କହି ଅନ୍ଧକ ମନ୍ତ୍ରୀ ତୁହି ଅଟୁ ବୀର। ତୋର ସମ କେହି ନାହିଁ ଏ ମହି ମଧ୍ୟର। ତୋର ଶକ୍ତି ବଳ ବୀର୍ଯ୍ୟ ସମ କେହି ନାହିଁ। ଧନ୍ୟ ତୋର ବରଦାତା ଧନ୍ୟ ତୋ ଜୀବଇ। ଶକ୍ତି ବିନା ନ କିଛି ନାହିଁ ଏ ଧରାରେ। ଶକ୍ତି ଦେବୀ ମହାମାୟା ନ ଜାଣନ୍ତି କେରେ। ଶକ୍ତି ରୂପକୁ ଧରିଣ ମାୟା କରୁଥାଇ। ମାୟାରେ ବାନ୍ଧିଛି ହୃଦୟରେ ସେ ଯେ ରହି। ନ ମାନଇ ବଳ ସାନ ଭୁଲଇ ମନର। ବଳଶୀଳ ମନେ କରେ ଗର୍ବରେ ତାହାର। ଶକ୍ତି ଦିନେ ଦୂର ହେବ ଶରୀର ତୋହର। ବଳହୀନ ପ୍ରାୟ ପଡ଼ି
ରହିବୁ ମହିର ଗର୍ବ ଭାବ ହୃଦୟରୁ କର ଦୂର ତୁହି ନ ତେଜିଲେ ନାଶ ଯିବୁ ଏ ଅବନି ଭୂଇଁ ଜୟ ମାତ ଶକ୍ତି ରୂପୀ ପରମ ବୈଷ୍ଣବୀ ଜୟ ମାତ ଶକ୍ତି ରୂପା ତୁ ଅମ୍ବିକା ଅମ୍ବି ଜୟ ମାତ ଶକ୍ତି ରୂପା ବାରେ ଦୟା କର ଶରଣ ପଶୁଛି ହରି ପାତ୍ର ପାଦେ ତୋର ଶକ୍ତିମୟୀ ମା ମୋର ତୁମ୍ଭରି ମହାତ୍ମ୍ୟ ଲେଖୁଅଛି ଅଜ୍ଞାନୀ ମୁଁ ନୁହେଁ ସମରତା। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଚଣ୍ଡମୁଣ୍ଡ ମହିଷାର ସେନାପତି ପଦ ପ୍ରାପ୍ତେ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ ମହିଷା ଚନ୍ଦ୍ରବତୀକୁ ବିବାହ। ଋଷିବାଚ କହୁଛନ୍ତି ମେଧା ଋଷି ଶୁଣନ୍ତୁ ରାଜନ ମହିଷା ରାଜ୍ୟ ବିସ୍ତାର କରଇବ ହନ ଯେଉଁଠି ହାରିଯାଏ ସେ ବନ୍ଧୁ ଭାବ ବହି ପଦରେ ଭୂଷିତ କରେ କୁଣ୍ଠିତ ନ ହୋଇ ଦିଗ ବିଜୟ କରଇ ମହିଷାସୁର ମନ୍ତ୍ରୀ ଅନ୍ଧ କରହିଛି ସଙ୍ଗତେ ତାହାର। ବୈଶ୍ୟବାଚ ସମାଧି ବୈଶ୍ୟ କହି ଯୋଡ଼ିବେନି କର କି କରିଲା ଦୁଷ୍ଟ ବୁଦ୍ଧି କୁହ ମୁନିବର ଶୁଣି ତବ ମୁଖୁ ତାର ବିଜୟର କଥା ମନରେ ଶ୍ରଦ୍ଧା ବଳେ ଆହେ ଋଷି ମେଧା କୁହନ୍ତୁ ସେ ମହିଷା କି କରିଲା ବସିଣ ବର ପାଇ ବ୍ରହ୍ମା ଠାରୁ କି ରୂପେ ରହିଣ। କହୁଛନ୍ତି ମେଧା ଋଷି ଦେବୀଙ୍କ ଚରିତ ମୁକ୍ତି ଲଭିବ ପୁଣି ଜନମ ଜନ୍ମାନ୍ତ ଯେ ଶୁଣଇ ଭକତିରେ ପାପ ଯାଏ ଦୂରେ ସକଳ କାମନା ତାର ପୁରଇ ସତରେ କୃପାମୟୀ ନାମ ଗୋଟି କରିଲେ ସ୍ମରଣ ନ ଲାଗିବ କାଳ ଭୟ ତୋରି ଯିବୁ ପୁଣ ବସି ଭାବନା କରଇ ମହିଷା ଅସୁର ଦକ୍ଷିଣ ଦିଗକୁ ଯାତ୍ରା କରିବା ଏଥର ଅନ୍ଧକ ମନ୍ତ୍ରୀକୁ ଡାକି କହି ବଚନ ସାଜ ମୋର ରଥ ମୋର ଯୁଦ୍ଧେ ବଳେ ମନ ଅନ୍ଧକ ମନ୍ତ୍ରୀ ବହନ ସଜାଇଲେ ସୈନ୍ୟ ଯୋଦ୍ଧା ମାନେ ସଜ ହେଲେ ଜାଣିଲେ ତକ୍ଷଣ ବିଜୟ କରଇ ବୀର ମହିଷା ଅସୁର ବିଜୟ ପତାକା ଉଡ଼େ ହୋଇ ଫର ଫର ଆଗୁଆଣୀ ହେଲେ ସୈନ୍ୟ ଚାମର ବେତାଳ ଚାଲନ୍ତି ମଧ୍ୟରେ ଯୋଦ୍ଧା ଯୁଦ୍ଧେ ହୋଇ ଭୋଳ କାଳ ମହାକାଳ ବେନି ଚାଲନ୍ତି କରି ରୋଳ ଅଶ୍ୱାରୋହୀ ଚାଲିଥାନ୍ତି କରି ଗୋଳମାଳ ରାଜା ମାନେ ଯାଉଥାନ୍ତି ପାରୁ ସେ ତାଙ୍କର ପାଟ ଛତ୍ର ଉଡୁଥାଏ ହୋଇ ଫର ଫର
असुरଙ୍କ तुंड गोल त्रिपुर कंपई अमरेर हीण देवे देखती अनाई रेणुमान उड़ी जाई तपन ढांकई समुद्रर ढेउ प्राय सबद सुखई समुद्रर ढेउ प्राय सबद शुभई महिषार जय गान करन्ति सकल तुरी भेरी बाजु थाई सबद कल्लोळ महिषा जे बलवंत महाबलियार चंद्रावती राज्य रे से प्रवेश सतर भयरे कंपन्ति जानी राजन राज्यर पचारई मंत्री को कि करिबा व्यवहार मंत्री चंद्र नेम बोले शरण ताहार ए वचन शुणी राजा हरस मन रे धन रत्न नेई धरी चलई से धीरे मंत्री को संगरे नेई महिषा पासरे शरण पशिले राजा आनंद मन रे देखिण संतुष्ट हुए महिषा असुर बोलई जाओ हे राजा तुम्भे निज पुर एते कही से महिषा चाहे सेनापति चलाओ मोहर थाट चंद्रदीप गति आज्ञा पाइण चलती हरस चित्तरे योद्धा माने आगु सार होई जानती धीरे चंद्र देश लक्ष्य राजा चलती चंचल चंद्रावती पुर तेजी जानती रथी बल चंद्रगिरी नामे अछि एकई पर्वत ता मध्यरे अछि बहु अमृत गुपत गंधर्व माने सेठारे अछंती जगीण चंद्रंकर ज्योत्स्ना पड़े तहीं परे पुण पर्वतर शिखर रे एकई असुर जगी अछि दृढ़ चित्ते हस्ते खड्गतार घंच होई वृक्षमान रहिछन्ति स्थिर पुष्पमान फुटी तहीं दिशन्ति सुंदर पशु माने आनंद रे करन्ति विहार शत्रु भय किछि नाही कौनसी मनर नृत्य रत होई थाए केली आनंद रे मूषिक संगे मार्जार भ्रमई प्रेम रे सिंह शावक संगरे मृगर बालक बुलु थाए हिंस्रक जे न थाए तादक क्षुधा की बातृषा नाही काहारी मनर बुलंती से पर्वत क्रोटर जे मध्यर ओहि संगे नकुलर खेलन्ति शांतिर भ्रमुथान्ति मधुकर मधु संग्रहर
ଅକାଳରେ ବସନ୍ତ ବହଇ ଯେଶ ଧୀରେ, ଷଡ଼ ଋତୁ ନ ଯାଆନ୍ତି ସେହି ପର୍ବତରେ, ସେହି ପର୍ବତକୁ କେବେ ଶତ୍ରୁ ନ ଯାଆନ୍ତି। ଗଲେ ମୂର୍ଦ୍ଧନା ଫାଟିବ ଜୀବନ ହରାନ୍ତି। ମନ୍ତ୍ରୀ ଅନେକ କହି ଶୁଣ ନୃପବର, ସେ ଗିରକୁ ଶତ୍ରୁ ରୂପେ ଗଲେ ମୃତ୍ୟୁ ତାର। ମହିଷା ସେହି ଗିରିକୁ ମିତ୍ର ହୋଇଗଲା, ଚଳିଲା ସେ ଚନ୍ଦ୍ରଧ୍ୱଜ ରାଜ୍ୟକୁ ଯେ ଭଲା। ଚନ୍ଦ୍ରିକା ନାମରେ ରାଜା ପାଳୁଥାନ୍ତି ପ୍ରଜା, ଶାନ୍ତିରେ ସେ ରହିଥାନ୍ତି ଶତଦିନ ରାଜା। ସେ ଦେଶରେ ପ୍ରବେଶିଲା ମହିଷାସୁର, ଚନ୍ଦ୍ରଧ୍ୱଜ ଭୟରେ ସେ ଥରିଲା ଶରୀର। ମନ୍ତ୍ରୀ କୁ ଡକାଇଣକ ହେ ଆହେ ଶୁଣ ଗିର, କି ବୁଦ୍ଧି କରିବା କୁହ ଆସେ ମୋର ପୁର। ଚନ୍ଦ୍ରାବତୀ ନାମେ ଅଛି ମୋହର ତନୁଜା, ତାହାକୁ ବିବାହ ଦେବି ପାଞ୍ଚିଛି ମନେ ଯା। ରୂପରେ କୁମାରୀ ମୋର ଅନଙ୍ଗ ସମାନ, ମହିଷାକୁ ସମର୍ପିବ କରିଅଛି ମନ। ବିଳମ୍ବ ନ କରି ଯାଅ ମହିଷାର ପାଶ, ସମ୍ବାଦ ଦେଇଣ ଘେନି ଆସ ମୋର ପାଶ। ମନ୍ତ୍ରୀ ଦକ୍ଷ ଚଳଇ ଯେ ହୋଇ ହୃଷ୍ଟମତି, କର ଯୋଡ଼ି ଜଣାଇଲା ତାହାର ଭାରତୀ। ନିମନ୍ତ୍ରୀ ଅଛଇ ରାଜା ପୁରକୁ ତାହାର, ଭୟରେ ପଳାଇ ଗଲେ ରାଜାଙ୍କ କୁମାର। ଶୁଣି ଆନନ୍ଦ ହୋଇଲା ସେ ମହିଷାସୁର, ବୀରବାଦ୍ୟ ବଜାଇଣ ମିଳିଲା ନବର। ପ୍ରବେଶ ହୋଇଲା ଯାଇ ଚନ୍ଦ୍ରଧ୍ୱଜପୁର, ଦେଖି ଆନନ୍ଦ ଲଭିଲେ ବସାଇବେ ଧୀର। ବିବାହ କରନ୍ତି ବସି ଚନ୍ଦ୍ରଧ୍ୱଜ ରାଜା, ହୁଳହୁଳି ଶବଦରେ କମ୍ପଇ ପୁରଜା। ସେ କାଳରେ ଥିଲେ ଯେଉଁ ସଙ୍ଗତରେ ରାଜା, ସମ୍ମାନ କରି ନେଇ କରିଲେ ତା ଚର୍ଚ୍ଚା। ଆନନ୍ଦେ ଭୋଜନ ଦେଇ ସନ୍ତୁଷ୍ଟ କରାଇ, ବସାଇ ବିବାହ କର୍ମ ଯତନେ ସାରଇ। ଦେଖନ୍ତି ପ୍ରଜା ସକଳ ହରଷ ଚିତ୍ତରେ, ଜୟ ଜୟ ମହିଷା ଧ୍ୱନି ଉଚ୍ଚାରି ମୁଖରେ। ବର କନ୍ୟାଙ୍କୁ ବସାଇ ଆଶିଷ ଦିଅନ୍ତି, କନ୍ୟା ଲଭିଣ ମହିଷା ଆନନ୍ଦ ଲଭନ୍ତି। ହେମନ୍ତ କାଳରେ ଭୃଗୁ ମିଳିଲେ ତୁରିତ, ଦେଖି ପ୍ରଣାମ କରଇ ମହିଷା ପାଦେତ। ଆଶିଷ ପ୍ରଦାନ କରି ବର କନ୍ୟା ଦୁଇ, କହିଲେ ଭୃଗୁ ମହିଷା ଫେରି ଯାଅ ତୁହି। ସିଂହାସନେ ବସି ତୁହି
ଅଭିଷେକ ହୋଇ ସୁଖେ ରାଜ୍ୟପାଳ ତୁହି ଶାନ୍ତି ମନେ ବହି ଚନ୍ଦ୍ରାବତୀ ସଙ୍ଗେ ନେଇ ଫେରଇ ରାଜ୍ୟର ବଜାଇ ନାନାଦି ବାଦ୍ୟ ଆନନ୍ଦ ମନର ଜେନାବତୀପୁରେ ଯାଇ ପ୍ରବେଶ ହୋଇଲେ ସକଳ ବୀରମାନେ ଯେ ଆନନ୍ଦେ ନାଚିଲେ ଅଭିଷେକ କରାଇଲେ ଭୃଗୁ ଗୁରୁ ଆସି ପୂର୍ଣ୍ଣ କୁମ୍ଭ ଜଳେ ସ୍ନାନ କରାଇଲେ ହସି ଜେନାବତୀପୁର ଆଜି କମ୍ପି ଉଠୁଥାଇ ଶୁଭ ମଙ୍ଗଳ ବାଦ୍ୟରେ ମହିଷା ଅଛଇ ଜୟ ଜୟ ଯୋଗ ମାୟା ଜଗତ ଜନନୀ ଜୟ ଜୟ ଯୋଗ ମାୟା ବିପଦ ଭଞ୍ଜନୀ ତୋର ଦୟା ବଳେ ମାଗ ଏ ବିଶ୍ୱବନ୍ଦିନୀ ତୋର ଦୟା ବଳେ ମାଗ ତ୍ରିପୁର ମୋହିନୀ ତୁ ହି ଶକ୍ତି ରୂପା ମାଗ ନାନା ରୂପ ବହି ସାରଳା ନାମକୁ ମାଗ ବହି ଅଛୁ ତୁହି ତୋର ଦୟା ବଳ ମାଗ ମୂରୁଖ ପଣ୍ଡିତ ଅଜ୍ଞାନୀକୁ ଜ୍ଞାନ ଦେଉ ନାମକୁ ସ୍ମରିତ ଦୟା କର ଦୟାମୟୀ ଏ ଦିନହୀନକୁ ତୁମ୍ଭରି ଚରିତ ମାନ ଧ୍ୟାଇଣ ତୁମ୍ଭଙ୍କୁ ଏତିକି ସୁଦୟା କର ହରିପାତ୍ରେ ତୁହି ଲେଖିବି ଦେବି ପୁରାଣ ତୋର ନାମ ଧ୍ୟାଇ ତୋର ଚରଣେ ମୋ ମନ ରହିଥିବ ମାତ ପଦମାନ କହିଦେବୁ କଣ୍ଠେ ବସି ତୁତ ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମହିଷା ଚନ୍ଦ୍ରାବତୀ ବିବାହ କଥନେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ ମେରୁ ସଙ୍ଗତେ ଯୁଦ୍ଧ ଓ ପରାଜୟ। ନାରଦ ଠାରୁ ଚାରି ଦ୍ରବ୍ୟର ବାରତା। ଋଷି ଉବାଚ ମେଧା ଋଷି କହୁଛନ୍ତି ଶୁଣ ହେ ରାଜନ ବିବାହ କରି ମହିଷା ହରଷ ବଦନ ଅଭିଷେକ ହୋଇ ରାଜ ପଦକୁ ଲଭିଲା ଭୃଗୁ ଋଷି ମହିଷକୁ ଅଭିଷେକ କଲା ମନରେ ଆନନ୍ଦ ହୋଇ ଆଶ୍ରମେ ଚଳିଲେ ଜାଣିଲେ ଦିଗ ବିଜୟ କରି କନ୍ୟା ଭଲେ ମନ ତାଙ୍କର ସ୍ଥିର ହୋଇଛୁର ମହିଷା ମନରେ କିସ ଅଛଇ ତାହାର ଶୁଣିଲ ତ ଏ ପୁରାଣ ଚରିତର ଗାଥା ଶ୍ରବଣେ ପାନ କରିଲେ ଜୀବ ସର୍ବବ୍ୟଥା ରାଜନ ଉବାଚ ବେନି କରକୁ ଯୋଡ଼ିଣ କହନ୍ତି ରାଜନ କୁହନ୍ତୁ ହେ ତପୋଧନ ଅସୁର କଥନ ଶୁଣିବାକୁ ତବ ମୁଖୁ ଶରଧା ମୋହର ତରିବୁ ଭବ ସାଗରୁ ଶକ୍ତି ଦେବୀଙ୍କର ଶ୍ରବଣ କରିଣ କର୍ଣ୍ଣେ ଏ ଭବ ସାଗରୁ ମୁକ୍ତିର ପଥ ମିଳି ଯିବ ତୁମ୍ଭ ଠାରୁ
ଭକ୍ତି ଭରେ ସୁରଥ ଯେ କହି ବଚନ ସୁଧା ସମ ଲାଗୁଅଛି ତୁମ୍ଭରି କଥନ। ଋଷିର୍ବାଚ ଦେଖିଣ ଭକତି ତାଙ୍କ ହରଷ ଚିତ୍ତରେ କହୁଛନ୍ତି ମେଧା ଋଷି ଶୁଣ ସୁମନରେ। କିଛି ଦିନ ଗତ ହେଲା ମହିଷା ରାଜନ ସଭା କରି ବସିଥିଲା ହରଷିତ ମନ। ମନ୍ତ୍ରୀ ସେନାପତି ମାନେ ଉପସ୍ଥିତ ଥିଲେ ନୀରବରେ ମହିଷା ଯେ ବସିଥିଲା ଭୋଲେ। ପୁଛଇ ମନ୍ତ୍ରୀଙ୍କୁ ତାର ମୋଠାରୁ ବାବଳ କୁହନ୍ତୁ ବୁଝାଇ ସବୁ ମୋ ମନ ବ୍ୟାକୁଳ। ଏହି ତିନି ପୁର ମଧ୍ୟେ ଅଛ କେବା କାହିଁ ମୁହିଁ ଏକା ବୀର ସିନା ଅନେକ ଅଛଇ। ଶୁଣ ଅନ୍ଧକ ମନ୍ତ୍ରୀ ଯେ ବୋଲଇ ବଚନ ଅଛଇ ତୁଠାରୁ ବହୁ ବଳଶୀଳ ମାନ। ତାର ସଙ୍ଗେ ଯୁଦ୍ଧ କରି ନ ପାରିବୁ ତୁହି ମହାବଳଶୀଳ ସେ ତ ମେରୁ ନାମ ବହି। ତାର ସଙ୍ଗତରେ କେହି ଜଣେ ଯୁଦ୍ଧ କରି ସମାନ ହୋଇନାହାନ୍ତି ଏହି ତିନି ପୁରୀ। ହସଇ ମହିଷାସୁର ଅଟ୍ଟହାସ୍ୟ କରି ସଜାଅ ମୋହର ସୈନ୍ୟ ବିଳମ୍ବନ କରି। ଗର୍ଜିଣ ଉଠଇ ବୀର ଯାଅ ହେ ତୁରିତ ଆଜ ମୋର ଯୁଦ୍ଧ ହେବ ମେରୁର ସଙ୍ଗତ। ଯୋଦ୍ଧା ମାନେ ସଜ ହେଲେ ଧରି ଅସ୍ତ୍ରମାନ ବାଦ୍ୟମାନ ବାଜି ଉଠେ ହୋଇ ଘନ ଘନ। ଜେନାବଳି ପୁର କମ୍ପେ ସେହି ଶବଦରେ ଚଳନ୍ତି ହାତୀ ଘୋଡ଼ା ଯେ ତହିଁ ବସି ଧୀରେ। ରଥରେ ରଥୀ ମାନେ ଯେ ବସିଛନ୍ତି ଆଣ୍ଟେ ଫୁଲାଇ ନିଶକୁ ଚାହିଁ ଶତ୍ରୁ ନାଶି ବେଣ୍ଟେ। ଚଳନ୍ତି ସମୁଦ୍ର ଢେଉ ପ୍ରାୟ ସୈନ୍ୟ ଗଣ ଭୟରେ ଥରନ୍ତି ଦେଖି ନର ନାରୀ ପଣ। ପଛରେ ଚଳଇ ରମ୍ଭ ସୁତରୋଷ ବହି ମେରୁ ସଙ୍ଗେ ଯୁଦ୍ଧ କରି ସମ ହେବ ସେହି। କ୍ରୋଧ ବହି ଅଛି ମନେ କରିବ ସମର ଗର୍ବ ତାର ବିନାଶିବ ଚଳଇ ସତର। ପବନ ହୁଖରେ ଯାଏ ମହିଷା ଅସୁର ଯୁଦ୍ଧରେ ହରାଇ ଦେବ ସେହି ମେରୁ ବର। ଚଳଇ ମହିଷା ମେରୁ ସନ୍ନିକଟକୁ ହିଁ ଉଚ୍ଚାଟ କଲେ ମତି ଯେ ହରାଇବ ସେହି। ବ୍ରହ୍ମାଙ୍କର ବର ପାଇ ଅଛି ନୃପବର ତାର ସମ ସମାନ କେ ଅଛି ମର୍ତ୍ତ୍ୟପୁର। ମେରୁ ପାରୁଷରେ ଯାଇ ମିଳିଲା ତକ୍ଷଣ ନିରେଖିଅ ନାହିଁ ଦେଖେ ସେହି ନୃପରାଣ।
ଯୁଦ୍ଧ କରିବ କିପରି ମନରେ ଭାବଇ, କ୍ରୋଧ ଭର ହୋଇ ତାକୁ ବଚନ କହଇ। ରେ ମେରୁ ତୁହି ଶୁଣ ବଚନ ମୋହର, ତୁହି ପରା ବଳଶୀଳ ବୋଲନ୍ତେ ମହୀର। ଏହା କହି କ୍ରୋଧ ଚିତେ ଧରେ ଆଣ୍ଠ କରି, ନହଲଇ ତିଳେ ମାତ୍ର ବଳୁଆ କିପରି। ବେନିକର ପ୍ରହାରଇ ବହୁ ଆଣ୍ଟ କରି, କର ଛିଣ୍ଡି ବହି ଯାଏ ରୁଧିର ତାହାରି। ବଳ ପ୍ରୟୋଗ କରିଣ ମେରୁକୁ ଟାଣଇ, ତିଳେ ମାତ୍ର ନହଲଇ ଅଧର ଛିଣ୍ଡଇ। ବାର ବାର ଟାଣଇ ସେ ମନେ କ୍ରୋଧ ବହି, ଭୂମି ପରେ ପଡ଼ି ଯାଏ ନାସିକା ଛିଣ୍ଡଇ। ଉଠି ପଡ଼ି ମହିଷା ଯେ ସିଂହକୁ ଲଗାଇ, ବଳ ପ୍ରୟୋଗ କରିଣ ମେରୁକୁ ପେଲଇ। ସିଂହ ଭାଙ୍ଗି ଧାର ଧାର ରୁଧିର ବହଇ, ବିଶ୍ରାମ କରଇ ଦଣ୍ଡେ ହସଇ ଅନାଇ। ପୁଣି ଟାଣଇ କରେ ଯେ ବହୁ ଦୃଢ଼ କରି, ନହଲଇ ମେରୁ ତିଳେ ଧରେ ଆଣ୍ଟ କରି। ନିରାଶ ହୋଇଲା ବୀର ମନେ ଭାବୁଥାଏ, ମୋ ଠାରୁ ଏ ବଳଶୀଳ ତେବେ ସିଏ କିଏ। ମନ୍ତ୍ରୀ ଅନ୍ଧକ ଯେ ସତ୍ୟ କହିଲା ବଚନ, ନ ପାରଇ ତାର ସଙ୍ଗେ ହୋଇଲା ମୌନ। ମଳିନ ଦିଶଇ ତାର ବଦନ ମୌନ, ଫେରିଲା ନିରାଶ ହୋଇ ମେରୁ ସନ୍ନିଧାନ। ଭାବଇ ମନରେ ଦୈତ୍ୟ ମାନସେ ତାହାର, ଟାଳି ନ ପାରିଲି ମୁହିଁ ଛାର ମୋର କର। ଫେରିଲା ମନ ହୋଇ ରମ୍ଭର କୁମର, କାହିଁ ଗଲା ବଳ ମୋର ଭାବଇ ମନର। ବ୍ରହ୍ମା କହିଥିଲେ ତୁହି ଜିଣିବୁ ସକଳ, ସାମାନ୍ୟ ମେରୁ ମୋହର ଯୁଦ୍ଧରେ ବିଫଳ। ପ୍ରବେଶ ହୋଇଲା ଯାଇ ଜେନାବଳୀପୁର, ବୀର ସବଦନ ତାର ହୁଅଇ ଅଧୀର। ସିଂହାସନେ ବସି ରହି କର ଯେ ବିଚାର, ଉପାୟ କରି କରିବି ମେରୁକୁ ମୋହର। ଦିନେ ମୁହିଁ ବଳ ମୋର କରିବି ପ୍ରୟୋଗ, ପରାସ୍ତ କରିଣ ହେବି କରି ସର୍ବଭୋଗ। ସବୁ ଦ୍ରବ୍ୟ ପୂର୍ଣ୍ଣ ଅଛି ରାଜ୍ୟରେ ମୋହର, ଯେତେ ରାଜା ଅଛନ୍ତି ଏ ମହିମଣ୍ଡଳର। ମୋର ସମ ସମାନ କେ ନାହାନ୍ତି ତ୍ରିପୁରେ, ହସି ଦେଲା ସଭା ମଧ୍ୟେ ହୋଇଣ ବିଭୋରେ। ଛାର ମେରୁ କି କରିବ ଥାଉ ନିରବରେ, ତେନେ ପୁର ଜିଣି ଗଲି ସମ ନାହିଁ ମୋରେ। ଏମନ୍ତ ସମୟ ରାଣୀ
ଚନ୍ଦ୍ରାବତୀ ତହିଁ ଦେଖି ମହିଷାନନ୍ଦେ ମଧୁର ଭାଷଇ। ଚାଟୁ ବାକ୍ୟ କହିବାକୁ ବସାଇ ପାରୁଷ ଅନଙ୍ଗର ପଞ୍ଚବାଣ ବାଜେ ଅଙ୍ଗ ଦେଶ। ଅସହ୍ୟ ହୁଇ ଦୈତ୍ୟ ଚଳେ କେଳିପୁର ରତିର ସେ ରସି ଯାଏ ଚନ୍ଦ୍ରାର ସଙ୍ଗର। ଏପରି ରତି କରଇ ସେ ମହିଷାସୁର ସହ୍ୟ କରି ନ ପାରଇ ଅଧୈର୍ଯ୍ୟ ଶରୀର। ଚନ୍ଦ୍ରାବତୀର ପରାଣ କମ୍ପିତ ହୁଇ ପରାଣ ଜୀବ କି ଚାଲି ଶୃଙ୍ଗରତା ତହିଁ। ଭାବଇ ରାଣୀ ମନରେ ଅଦ୍ଭୁତ ରତି 60 ଦଣ୍ଡ ଗଲାଣି ନ ସରଇ ପ୍ରୀତି। ରେତ ନଖ ସହିତ ଲିଙ୍ଗରୁ ତାହାର ଏ ଶୃଙ୍ଗାର ଗୁରୁତର ନାସିବ ଶରୀର। ଭାବଇ ରାଣୀ ମନରେ କି କରିବି ମୋହି ଏ ଜୀବନ ମୋହ ଜୀବ କ୍ଷଣେ ରହି ଛାଇ। ତଥାପି ଅନଙ୍ଗସର ଦହଇ ତାହାର ନ ଛାଡ଼ଇ ଦୈତ୍ୟ ବୀର କରଇ ଶୃଙ୍ଗାର। ଦିବସ ଗତେ ରଜନୀ ହୁଇ ସମ୍ପୂର୍ଣ୍ଣ ଦୁଇ ଅଙ୍ଗ ଏକ ଅଛି ନ ହୁଇ ଭିନ୍ନ। ବୀର ମହିଷାର ମଣ ବହୁ ଗୁରୁତର ମର୍ମାହତ ହୁଏ ରାଣୀ କାନ୍ଦଇ ସତୋର। କିଛି କ୍ଷଣ ଗତ ହୁଏ ବିଜନ ଖୋସଇ ଦେଖିଲା ମହିଷାସୁର ଚନ୍ଦ୍ରାକୁ ଅନାଇ। ଚେତନା ହରାଇ ଅଛି ଶୃଙ୍ଗରେ ତାହାର ରତି ନ ଖୋସଇ କେବେ ନ ତେଜେ ରାଣୀର। ଭାନୁ ଆସି ଧରଣୀରେ କିରଣ ପ୍ରସାରି ଛାଡ଼ିଲା ଚନ୍ଦ୍ରବତୀକୁ କେଳି ପୁରୁଷରୀ। ସ୍ନାନ ସାରି ବୀରବର ଚଳଇ ତୁରିତ ଆସ୍ଥାନେ ବିଜୟ କଲା ସେ ରମ୍ଭର ସୁତ। ସର୍ବଯୋଦ୍ଧା ଗଣେ ବସି ରହିଥାନ୍ତି ମିଳି ପ୍ରବେଶ କଲା ମହିଷା ସେ ତ ମହାବଳୀ। ଏମନ୍ତ ସମୟେ ଶୁଭେ ବିପଞ୍ଚିର ସ୍ୱର ନାରାୟଣ ନାମ ଗୋଟି ଉଚ୍ଚାରି ତୁଣ୍ଡର। ଦେଖି ପ୍ରଣାମ କରଇ କର ଯୋଡ଼ି ଦେଇ କଲ୍ୟାଣ ବାଞ୍ଛନ୍ତି ସେ ତ ବିଧିଙ୍କ ତନଇ। ବସନ୍ତୁ ବିଧି ନନ୍ଦନ କହଇ ମହିଷା ଅନାଇ ଦେଖନ୍ତି ମୁନି ଜେନା ବଳି ବତାସା। କହଇ ମହିଷାସୁର आहे मुनीश बुली आस मोर पुर जाओ हे सुनीस। नारद बाच बुली देखती नारद जेनावतीपुर फेरिले महिषा पास हरस मनर
ନାରାୟଣ ଭଜନରେ ମୁନି ଯେ ତାଙ୍କର ହସି ଦେଇ ବସିଗଲେ ନିଜ ଆସନର। ଦେଖିଲେ ସକଳ ଦ୍ରବ୍ୟ ରହିଅଛି ପୁରୀ, ଅପୂରଣ ରହିଅଛି ତୋରା ଜନଗରୀ। ମହିଷାବାଚ କି କହିଲ ମୁନିବର ଭାବ ମୋହର, ଦେଖ ପୂର୍ଣ୍ଣ ଅଛି ମୋର ସମ୍ପଦ ସବୁର। ସ୍ପର୍ଶ ସମ ପରିପୂର୍ଣ୍ଣ ଭାବ ମୋ ନାହିଁ, ଧନ ରତ୍ନ ନାରୀ ଯଶ କୀର୍ତ୍ତିମାନ ରହି। ଆଉ କେଉଁ ଦ୍ରବ୍ୟ ମୋର ଅଭାବ ରହିଛି, ସର୍ବପୂର୍ଣ୍ଣ କରିଦେବି ସତ୍ୟ ମୁଁ କହୁଛି। କୁହନ୍ତୁ ହେ ମୁନିବର କରିବି ପୂରଣ, ଗୋପତନ ରଖି କୁହ ବିଧି ଶ୍ରୁତି ପୁଣ। ନାରଦବାଚ କହନ୍ତି ନାରଦ ମୁନି ଶୁଣ ହେ ମୋ ବାଣୀ, ଚାରି ଗୋଟି ଦ୍ରବ୍ୟ ନାହିଁ ଦେଖିଲି ମୋ ପୁଣି। ତାହା ତୋହର ପୁରରେ ନାହିଁ ରେ ମହିଷା, ତେଣୁ ଅସୁନ୍ଦର ଦିଶେ ଆଣ ତୁ ସହସା। ଉଚ୍ଚ ଶ୍ରବା ଐରାବତ ଶୁଣ ମନ ଦେଇ, ରମ୍ଭା ନାରୀ ପାରିଜାତ ଅଛି ସ୍ୱର୍ଗେ ରହି। ଏସବୁ ରହିଲେ ସ୍ୱର୍ଗପୁର ପ୍ରାୟ ହେବ, ନଥିଲେ କିପରି ସ୍ୱର୍ଗପୁର ଯେ କହିବ। କହିଣ ବିଧିକୁ ମୋର ମନ ଜାନେ ଗଲେ, ଉଚ୍ଚାଟ କରିଣ ମୁନି ଅଦୃଶ୍ୟ ହୋଇଲେ। ଜୟ ଜୟ ଦୁର୍ଗା ଗো କରୁଣା ଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ତ୍ରିପୁର ବନ୍ଦିନୀ। ଜୟ ଜୟ ଦୁର୍ଗା ମାଗୋ ବିଦ୍ୟା ପ୍ରଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ଜ୍ଞାନ ପ୍ରଦାୟିନୀ। ଜୟ ଜୟ ଦୁର୍ଗା ମାଗୋ ଭୟ ନିବାରିଣୀ, ଜୟ ଜୟ ଦୁର୍ଗା ମାଗୋ ଦରିଦ୍ର ଭଞ୍ଜନୀ। ଜୟ ଜୟ ଦୁର୍ଗା ମାଗୋ ଡାକେ ହରିହର, ଜୟ ଜୟ ଦୁର୍ଗା ମାଗୋ ବାରେ ଦୟା କର। ଜୟ ଜୟ ଦୁର୍ଗା ମାଗୋ କରୁଣାର ବାରି, ଉଦ୍ଧାର ସଙ୍କଟ ମାଗୋ କରୁଛି ଗୁହାରି। ନୈରିଦୟ ନ ହୁଅ ମା ଦୟା ବହି ତୁହି, ଆଶ୍ରିତ ପାଦରେ ତୋର ରଖ ସ୍ନେହ ଦେଇ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମହିଷା ଉତ୍ପାଟନେ ନାରଦଙ୍କ ଠାରୁ ଚାରି ଦ୍ରବ୍ୟର ବାରତା କଥନେ ନାମ 10ମ ଅଧ୍ୟାୟ।